आउ नाहांती ओडिया संगीत जगतर महान कंठशिल्पी निर्मला मिश्र आरपारी ओडिया संगीत जगतर लता मंगेशकर निर्मला नीरवी गला कोटि कोटि ओडिया प्रिय गायिका रागिणी 84 वर्ष बयस चिरनिद्रे निदभरा राति संगीतर महान गायिका कोलकातार चेतला स्थित बासभवन में शेष निश्वास त्याग कर संगीतर जादूगर किछि दिन धरी से वार्धक्य जनित रोग से पीड़ित थिले। 60 और 70 दशक में सुमधुर कंठस्वर बल में सारा ओडिया सिने जगत में ख्याति लाभ करथिले निर्मला। जोछना लुचना निदभरा राति मधुझरा जह्न मो मनर वीणार तारे जीवन जमुनारे जुआर उठेरे माया घेरा मधुबने जा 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 मन पवन नौका छाड़ छाड़ मोर अंचल परदेशी बंधु तुमे जीव उड़ी उड़िकी मु तुमको भल पाए लुचि लुचिका प्रभुपद तले प्रणति ढाले आदि गीत गान करी चिरदिन प्रतिटी हृदय रे नेइथिले स्वतंत्र स्थान। संगीत निर्देशक अक्षय महांती शांतनु महापात्र भुवनेश्वर मिश्र बालकृष्ण दास राखल महांती प्रमुखों सहित से काम करथिले। निर्मला जन्म होता 1938 पश्चिमबंग मजिलपुर रे पिता पंडित मोहिनी मोहन मिश्र और भाई मुरारी मोहन मिश्र थिले गायक तांको परिवार प्रकृत सांगिया बंदोपाध्याय थिला मात्र परे परिवार को मिश्र उपाधि दिया जाइथिला। बंगाली परिवार रे जन्म होई सुधा ओडिया सिने जगत प्रति थिला तांकर अपूर्व अवदान। प्रख्यात संगीत निर्देशक बालकृष्ण दास प्रथमे निर्मलांक प्रतिभा को आविष्कार करी तांको 1960 मसीह रे श्री लोकनाथ चलचित्र रे कंठदान रो सुजोग देथिले। अमड़ा बाट अदिन मेघ स्त्री का मल्लाचन अभिनेत्री अनुताप किए कहार आदि 20 चलचित्र कंठदान करथिले निर्मला। निर्मलांक वियोग रे सारा ओडिया सिने जगत रे खेली जाइछि शोकर छाया। आम सहित एवं जोड़ी होती अधिक आलोचना करने सिने समीक्षक अच्छा अशोक पालित। श्री पालित आपको स्वागत नंदीघोष टीवी को। निर्मला मिश्र जिकि ओडिया सिने जगतर जड़े लोकप्रिय गायिका थिले एवं 60 एवं 70 दशक रे अनेक ओडिया चलचित्र रे से गीतरे कंठदान मध्य करथिले। आज से नहांती ये शोकर छाया सब खेली जाइछि। आम सहित सिने समीक्षक जोड़ी होती अशोक पालित। श्री पालित आपण निश्चित भाव में निर्मला मिश्र अनेक गुड़े गीत आपड़ शुणी जेहेतु ओडिया चलचित्र जगत पर ढेर अवदान रही अनेक गुड़े गीत गाई से समस्त हृदय एक स्वतंत्र स्थान तैयारी कर। आज जिते निर्मला मिश्र नहांते से स्थान आउ के भी पूरा करें ना एकदम शून्य स्थान सेठार तैयारी हो जाए। हेलो आज्ञा शुणीपुर प्रकृत निर्मला मिश्र ओडिया सिनेमा जगत संगीत जगत एक अनन्य गायिका। हेलो आज्ञा आज्ञा कहतु जी कि आज आकाश की रंग श्रीलोकनाथ ठार आरंभ कर जो श्रीलोकनाथ हूँ 1960 मसीह निर्मित चित्र जहाँकि प्रथम जतीय चलचित्र पुरस्कार पाई से निर्मला मिश्र आज आकाश की रंग लगला बहुत लोकप्रिय होता। तापर निर्मला मिश्र ओडिया सिनेमारे प्राय छाई हो जाते स्त्री का मल्लाजन घर संसार अभिनेत्री अनुताप किए कहार अमड़ा बाट अदिन मेघ इत्यादि बहुत चलचित्र अनेक गुड़िक हिट गीत गाई जहाँकि एबी श्रोता मन में चीर सुबुज रही। आज्ञा निश्चित भाव में बहुत बहुत धन्यवाद। आम सहित सिने समीक्षक जोड़ी होता अशोक पालित आलोचना करुले जोटी की ओडिया संगीत जगतर महान कंठशिल्पी कहुए निर्मला मिश्र आ नहांती आरपारी रे ओडिया संगीत जगतर लता मंगेशकर निर्मला। आम सहित एवं जोड़ी होती कंठशिल्पी गीता पट्टनायक। मैडम आपको स्वागत करुच्छे नंदीघोष टीवी को जोटी की आम कथा होती एवं महान कंठशिल्पी निर्मला मिश्र आउ नहांती ओडिया सिने जगत कथा कहतु तो, संगीत जगत कथा कहतु तो, सबुठी तांकर अवदान रही आज भी समस्ते तांकर प्रतिटी गीत को मन पकांती से गीत को समस्ते झुरुछंती काहेकि ना निर्मला मिश्र जदिओ नहांती किंतु एक स्वतंत्र स्थान से समस्त मन रे तैयारी कर दे छंती। हां माने सुनकी त मु एकदम माने पूरा एकदम नियम रे हि जाई छे ସିଏ ଆମର ମାନେ ଆକ୍ଚୁଆଲି ଆଇଡଲ୍ ଭାବେ ଆମେ ଭାବିଥିଲୁ। ମୁଁ ତ ତାଙ୍କ ଛୋଟ ଯେତେବେଳେ ମୁଁ ଅଭିନୟ ପିକ୍ଚରରେ ପ୍ରଥମ ଯାଇଥିଲି ଗାଇବା ପାଇଁ
ସେତେବେଳେ ତାଙ୍କୁ ଭେଟିଥିଲି। ତାପରେ ଅନେକ ପିକ୍ଚର ଗାଇଲା ପରେ ତାଙ୍କୁ ଦେଖେ ଆଉ ତାଙ୍କର ଗାଇକି ଏତେ ସୁନ୍ଦର, ତାଙ୍କର ଗଳାର ଟେକ୍ସଚର ଏତେ ସୁନ୍ଦର, ମାନେ ଆମେ ତାଙ୍କୁ ଚେଷ୍ଟା କରି କରି ଗାଇ ଗାଇକି ଆମେ ମାନେ ବଡ଼ ହେଇଛୁ। ତାଙ୍କ ଗାଇବାକୁ କେମିତି ଆମେ ଭଲ ଗାଇବୁ, ତାଙ୍କ ଗୀତକୁ ମାନେ ଅନୁକରଣ କରି ତାଙ୍କ ଗୀତ ଗାଇକିରି ଆମ ଗଳାକୁ ଆମେ ଠିକ୍ଠାକ୍ କରୁଥିଲୁ। ସେ ତ ଆମର ଓଡ଼ିଶାର ଲତା ମଙ୍ଗେସ୍କର ବୋଲି ଆମେ ତାଙ୍କୁ ଭାବୁ। ତାଙ୍କର ଗଳାର ଏତେ ମିଠା ସେମିତି ଅଲଗା କାହାର ଆମେ ଦେଖିପାରୁନି। ଯେତେ ଭୟସ ହେଲେ ବି ସେଇଭଳିଆ ଭୟସଟା ଗୋଟେ ମାନେ ଯେମିତି ମାତା ମାତା ସରସ୍ୱତୀଙ୍କର ଗୋଟେ ଗାନ ତାଙ୍କ ଗଳାରେ ଥିଲା। ଆଉ ଯେତେ ମାନେ ବହୁତ ମାନେ ମାନେ ବହୁତ ମାନେ ଏତେ ଦୁଃଖ ମାନେ ଦୁଃଖ ଅନୁଭବ କରୁଛି ତାଙ୍କର ମାନେ ରିଅଲି ତାଙ୍କର କେମିତି ଆତ୍ମାର ସ୍ୱର୍ଗତି ହଉ। ସେ ମାନେ ତାଙ୍କର ଗୀତ ଅମର ହେଇକି ରହିବ, ଆମେ ସବୁବେଳେ ଜୀବନ ସାରା ତାଙ୍କ ପାଇଁ ତାଙ୍କ ଗୀତକୁ ସମସ୍ତେ ଯେତେ ଆଜିକାଲିକ ପିଢ଼ି ବି ସମସ୍ତେ ତାଙ୍କ ଗୀତ ଗାଆନ୍ତି। ସବୁ ଜୋଛନା ଆଲୋଚନା ଆମେ ରେକର୍ଡିଂ ବେଳେ ତାଙ୍କୁ ଦେଖିଛୁ। ଯେତେବେଳେ ଆମେ ରେକର୍ଡିଂ କରୁଥିଲୁ ଆମେ ଆମେ ଆକ୍ଚୁଆଲି ଗାଇବାର ଶୈଳୀ ଆମର ଅଲଗା ଥିଲା, କିନ୍ତୁ ତାଙ୍କର ଗାଇବାର ଷ୍ଟାଇଲ ଏତେ ସୁନ୍ଦର ଆମକୁ ମାନେ ଅକ୍ଷୟ ମାନେ ଥରେ ଆମକୁ କହିଲେ ତମେ ଏତେ ଚିଲି ଚିଲି କାଇଁ ଗାଉଛ, ଗଳାରେ ଫିଲିଂ ହେବା ଦରକାର, ଫିଲିଂ କେମିତି ଦିଆ ହୁଏ ତମେ ନିର୍ମଳାଠୁ ଶିଖ। ତେଣୁକରି ତାଙ୍କ ରେକର୍ଡିଂ ଭଳି ଆମେ ସବୁବେଳେ ଦେଖିଛୁ କେମିତି ଗାଆନ୍ତି, କେମିତି କୋଉ ଷ୍ଟାଇଲରେ ସେ ଗାଆନ୍ତି, ଗାଇକିରି ଆମ ଗଳାକୁ ଆମେ ସେଇଭଳିଆ କରିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ଚେଷ୍ଟା କରିକିରି ମାନେ ଆମେ ଗାଇଛୁ ଯାହା ବି ତାଙ୍କ ସାଙ୍ଗେ ତ ବହୁତ ଥର ଦେଖା ହେଇଛି, ମୋ ସାଙ୍ଗରେ ବି ବହୁତ ତାଙ୍କ ସାଙ୍ଗେ ଦେଖା, ସେ ମୋ ସାଙ୍ଗରେ ବହୁତ ଭଲ ମାନେ ମତେ ଏକଦମ ଆମେ ତ ଛୋଟ ଥିଲୁ ସେତେବେଳେ ତାଙ୍କଠୁ ବହୁତ ଛୋଟ, କିନ୍ତୁ ସେ ଏତେ ସୁନ୍ଦର ବ୍ୟବହାର ଏତେ ଭଲ ପାଆନ୍ତି ତାଙ୍କର ଏତେ ତାଙ୍କର କଣ ମୁଁ କହିବି ମାନେ ଜାଣିପାରିବି ମାନେ ଆପଣ ବୁଝିପାରିବେନି। ସେମାନେ ତାଙ୍କର ସ୍ନେହ ମମତା ଏତେ ଭଲ ପାଇବା ତାଙ୍କର ମାନେ ମୁଁ ତାଙ୍କଠୁ ବହୁତ ଆଦର ସ୍ନେହ ପାଇଛି। ଆଉ ଆଜି ମାନେ ଏ ତାଙ୍କର ଏ ଦେହାନ୍ତରେ ମୁଁ ଭୀଷଣ ମାନେ ଭାଙ୍ଗି ଯାଇଛି। ଆଉ ତାଙ୍କର ଆତ୍ମାର ସଦ୍ଗତି ହଉ ନିଶ୍ଚିତ ଭାବରେ। ସେ ପ୍ରାୟ 20ଟି ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଚ୍ଛଦପଟ ଗାୟିକା ହେବାର ସେ ସୌଭାଗ୍ୟ ପ୍ରାପ୍ତ କରିଥିଲେ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମଧ୍ୟ ତାଙ୍କ ଗୀତରେ ସେ ସ୍ୱତନ୍ତ୍ର ସ୍ଥାନ ଗୋଟିଏ ତିଆରି କରିଥିଲେ। ଆପଣ ମ୍ୟାଡ଼ାମ୍ ତାଙ୍କ ସହିତ ସିଧାସଳଖ ସମ୍ପର୍କରେ ଆସିଛନ୍ତି ଏବଂ କଥା ହେବାର ମଧ୍ୟ ସୁଯୋଗ ପାଇଛନ୍ତି, କେମିତି ଥିଲେ ପ୍ରକୃତରେ ସଙ୍ଗୀତକୁ ନେଇ ତାଙ୍କର ସେ ଭଲ ପାଇବା କେମିତି ଥିଲା, ଯେଉଁଟାକି ଆଜିର ପିଢ଼ିଙ୍କ ପାଇଁ ଏକ ଉଦାହରଣ? ଯୋଉ ସାଧନା ଥିଲା, ସାଧନା ସେମିତି କେହି ସାଧନା ସେମିତି କରିପାରିବେନି, କାରଣ ତାଙ୍କର ଗଳାଟା ଏତେ ସୁନ୍ଦର ଏତେ ମିଠା, ସେ କେମିତି ଗାଆନ୍ତି ମାନେ ଆମେ ଜାଣିପାରୁନି ଏତେ ସୁନ୍ଦର, କିନ୍ତୁ ମାନେ ତାଙ୍କର ଏତେ ସଫ୍ଟ ଭଏସ୍ ସଫ୍ଟରେ ଗାଆନ୍ତି। ଆମେ ଯେମିତି ଆଗରୁ ମାନେ ଯେମିତି ଚିଲେଇକିରି ଯାଉଥିଲୁ ଇଏ କରୁଥିଲୁ, ସେ ତାଙ୍କର ଏତେ ସଫ୍ଟରେ ଗାଇବେ ମାଇକ୍ରୋଫୋନ୍ ସାମ୍ନାରେ, କିନ୍ତୁ ଗଳାର ଭଏସ୍ ଆଉ ଏତେ ସୁନ୍ଦର ତାଙ୍କର ଫିଲିଂ ତାଙ୍କର ଫିଲିଂ କେହି ଦେଇପାରିବେନି। କେତେ ସୁନ୍ଦର ସୁନ୍ଦର ଗୀତ, ଦୂରେ କାହିଁ ଦୂରେ, ମୋ ମନ ବିଣାର ତାରେ, ଏଇ ଲଗନେ ମୋ ମନ ବୁଝେ ନା, ସନ୍ଧ୍ୟା ତାରା, ଏମିତି ହେଇକି ତାପରେ ସେ ଓଡ଼ିଶୀ ଷ୍ଟାଇଲରେ ବାଳକୃଷ୍ଣ ଦାସ, ଭୁବନେଶ୍ୱର ମିଶ୍ର, ଅକ୍ଷୟ ମହାନ୍ତି ଏମାନଙ୍କର ସେ ବହୁତ ପ୍ରିୟ ଗାୟିକା ଥିଲେ। ତାପରେ ଆମେ ଯେତେବେଳେ ଗଲୁ, ଆମେ ଗଲା ପରେ ଆମକୁ ବହୁତ ଭଲ ପାଉଥିଲା, ଆମେ ତ ଛୋଟ ଥିଲୁ, ଗୀତ ଗାଇବା ଯାଉ, କିନ୍ତୁ ସେ ତାଙ୍କର ସ୍ନେହ ମମତା ଆମକୁ କେବେ ମାନେ ସେ ଭାବନ୍ତିନି, ଏମାନେ ଆସିଲେ ଆମର ଆମେ ଆଉ ଗାଇବୁନି କି କଣ କରିବୁ ଏଇଆ ଭାବନ୍ତିନି, ସେ ଭାବନ୍ତିନି, ସେ ଆମକୁ ଏନକରେଜ କରନ୍ତି ତମେ ଗାଅ, ତମେ ଆହୁରି ଭଲ ଗାଅ, ଆହୁରି ଛୋଟ ଛୋଟ ପିଲା ଅଛ, ତମେ ଆହୁରି ଗାଇବା ପାଇଁ ଚେଷ୍ଟା କର, ବହୁତ ଭଲ ଗାଅ, ସମସ୍ତେ ଯେମିତି ବହୁତ ତମେ ନାଁ କରିବ ଓଡ଼ିଶାରେ। ନିଶ୍ଚିତ ଭାବରେ ସବୁ ସମୟରେ ସେ ସଙ୍ଗୀତ ପ୍ରେମୀମାନଙ୍କୁ ହୁଅନ୍ତୁ ବା ଯେଉଁମାନେ ନୂଆ ସଙ୍ଗୀତ ଶିଖିବା ପାଇଁ ଆସୁଥିଲେ ସମସ୍ତଙ୍କୁ ଉତ୍ସାହିତ କରୁଥିଲେ, ମନୋବଳ ଯୋଗାଉଥିଲେ ସବୁ ସମୟରେ। ଏବଂ ଯଦି ଆମେ କହିବା ତାଙ୍କ ବିୟୋଗରେ କେବଳ ସଙ୍ଗୀତକାର ବା ସଙ୍ଗୀତ ଜଗତ ନୁହେଁ, ପ୍ରତ୍ୟେକଟି ବ୍ୟକ୍ତି ଆଜି ମର୍ମାହତ, ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ମତାମତ ପାଇଁ, ଆମ ସହିତ ଯୋଡ଼ି ହୋଇଥିବାରୁ ଧନ୍ୟବାଦ ଆପଣଙ୍କୁ।